ଆମେ ଜାଗର ପବିତ୍ର ଉଜାଗର ରହି ଯିଏ ଜାଗର ରାତ୍ରିରେ ଶିବଙ୍କୁ ଦୀପଦାନ କରିବ, ସିଏ ସଂସାର ଭିତରୁ ଶିବଲୋକ ପ୍ରାପ୍ତି ହେଇଯିବ। ଓମ୍ ନମ ଶିବାୟ। ଶିବ ସତ୍ୟଂ ଶିବଂ ସୁନ୍ଦରಂ। ସତ୍ୟ, ନିତ୍ୟ, ଶାଶ୍ୱତ, ଚିରନ୍ତନ। ଯେ ସତ୍ୟ, ସେ ହେଉଛନ୍ତି ଶିବ। ଯେ ସୁନ୍ଦର, ସେ ହେଉଛନ୍ତି ଶିବ। କେଉଁ ଅନାଦି କାଳରୁ ରହିଆସିଛି ଶିବ, ସେ ହେଉଛନ୍ତି ଜନ୍ମେ ଜୟ, ସେ ହେଉଛନ୍ତି ଭୋଳାନାଥ, ଯେ ହେଉଛନ୍ତି ଜନ୍ମ ମୃତ୍ୟୁ ଯାହାଙ୍କର ସବୁ ସମାନ। ଦିନେ ନାରଦ ମହର୍ଷି ପଚାରିଲେ, କହିଲେ, ପ୍ରଭୁ, ଆପଣ କାହିଁକି ଆଖି ବୁଜିକିରି ବସିଛନ୍ତି? ସବୁବେଳେ ଆଖିକୁ ବନ୍ଦ କରି କାହିଁକି ରହିଛନ୍ତି? ନା, ମୁଁ ଜଣକୁ ଧ୍ୟାନ କରୁଛି। ନା, ସେ ଜଣକ କିଏ ସେ? ନା, ସେ ହେଉଛନ୍ତି ନାରାୟଣ। ନାରଦ ନାରାୟଣଙ୍କ ପାଖକୁ ଆସିଲେ, ପଚାରିଲେ, ପ୍ରଭୁ, ଆପଣ କାହାକୁ ଜପ କରୁଛନ୍ତି? କାହିଁକି ନୀରବ ହେଇକି ରହିଛନ୍ତି? ନା, ମୁଁ ଜଣକୁ ଡାକୁଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶିବ। ହରି ଏବଂ ହର, ସେ ହେଉଛନ୍ତି ଏକ ଅଙ୍ଗ, କେହି ଭିନ୍ନା ଭିନ୍ନ ନୁହନ୍ତି। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଜାଗର ପଡ଼େ। ଶିବଙ୍କର ଅନେକ ବ୍ରତ ଭିତରୁ ଏ ଜାଗର ହେଉଛି ଅନ୍ୟତମ। ତେଣୁ ଏ ଜାଗର ବ୍ରତ ଆମେ କାହିଁକି ପାଳନ କରୁଛେ, ସେଇଥିପାଇଁ ଗୋଟେ କିମ୍ବଦନ୍ତୀ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି। କିମ୍ବଦନ୍ତୀଟି ହେଉଛି ଏମିତି। ଉତ୍ତର ଭାରତରେ ଶାର୍ଦୁଳ ନାମରେ ଏକ ନିଷାଦ ବାସ କରୁଥିଲେ। ନିଷାଦଙ୍କର ପ୍ରତିଦିନର କାମ ହେଉଛି ପକ୍ଷୀ ମାରି ସେ ଜୀବିକା ନିର୍ବାହ କରନ୍ତି। ଦିନକର କଥା, ଏମିତି ପକ୍ଷୀ ଶିକାର କରୁ କରୁ ହଠାତ୍ ଝଡ଼ ତୋଫାନ ବହି ଆସିଲା। ଏକ ତ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ନିଷାଦ କୁଆଡ଼େ ଯିବେ, ଉପାୟ ପାଇଲେନି। ଏ ଝଡ଼ ତୋଫାନ, ସନ୍ଧ୍ୟା ରାତ୍ରି, ମୁଁ ଯିବି କୁଆଡ଼େ? ସେତିକି ବେଳେ ପାଖରେ ଗୋଟିଏ ବେଲ ଗଛ ଥିଲା। ଏ ବେଲ ଗଛ ଉପରକୁ ସେ ଚଢ଼ିଗଲେ। ଚଢ଼ିଯିବା ପରେ ରାତ୍ରି ଘନେଇ ଆସୁଛି। ବେଲ ଗଛ ମୂଳରେ ଗୋଟେ ବାଘ ଆସିକି ପହଞ୍ଚିଲା। ବାଘ ପହଞ୍ଚିବା ପରେ ବାଘ ଚାହିଁଛି, ମୁଁ କେମିତି ସେ ମଣିଷକୁ ଶିକାର କରିବି। ନିଷାଦକୁ ଆଉ ନିଦ ମାଡ଼ୁନି। ନିଷାଦ କହିଲା, ମୁଁ ଯିବି କୁଆଡ଼େ, କ'ଣ କରିବି? ମୁଁ ଯଦି ଆଖି ପକେଇ ଦଉଛି, ତାହେଲେ ବାଘ ମୋତେ ଖାଇଦବ। ଆଖିରୁ ଲୁହ ବୋହି ଯାଉଛି, କ'ଣ କରିବି? ଏମିତି ଭାବୁ ଭାବୁ ଗୋଟିଏ ଗୋଟିଏ ବେଲପତ୍ର ଛିଣ୍ଡେଇଲା। ଏ ବେଲପତ୍ରକୁ ଛିଣ୍ଡେଇ ସିଏ ତଳେ ପକଉଥାଏ, କାଳନ୍ତେ ବାଘ କୁଆଡ଼େ ପଳେଇବ। କିନ୍ତୁ ବାଘ ସେମିତି ସେଇଠି ଶୋଇଛି। ବାଘ ସେମିତି ଜଗିକି ରହିଛି, ମୁଁ କେମିତି ସେ ଶାର୍ଦୁଳକୁ, ସେ ଶାର୍ଦୁଳ ନିଷାଦକୁ ଭକ୍ଷଣ କରିବି। କ'ଣ କରିବ ବିଚରା, ଆଉ ଉପାୟ ପାଇଲା ନାହିଁ। ରାତି ସାରା ଶୋଇପାରୁନି, ଦିହରୁ ଝାଳ ଗଦଗଦ ହେଇକି ବୋହି ଯାଉଛି ଏବଂ ଗୋଟିଏ ଗୋଟିଏ ବେଲପତ୍ର ପକଉଛି, ଆଖିରୁ ଲୁହ ଝରି ଯାଉଛି। ତଳେ ଶିବଲିଙ୍ଗଟିଏ ଥାଏ। ତଳେ ଗୋଟିଏ ଶିବଲିଙ୍ଗ, ଯୋଉଠି ବାଘ ଜଗିକି ବସିଛି, ସେଇଠି ଗୋଟିଏ ଶିବଲିଙ୍ଗ ଥିଲା। ଏମିତି ହଉ ହଉ ରାତି ପାଇଗଲା। ରାତି ପାଇଯିବା ପରେ ବାଘ ତା ବାଟରେ ଚାଲିଗଲା। ଶାର୍ଦୁଳ ନିଷାଦ ଗଛରୁ ଓହ୍ଲେଇଲା। ଗଛରୁ ଓହ୍ଲେଇକି ଯିବା ପରେ ସେତିକି ବେଳେ ସେ ଚାଲି ଚାଲି ଯାଉଛି, ସେ ବାଘର ନଜର ଅଛି, ସେ ବାଘ ତାକୁ ଖାଇଦେଲା। ଏକ ତ ରାତି ସାରା ଉଜାଗର ରହିଛି, ଆଖିରୁ ଲୁହ ବହୁଛି, ଦିହରୁ ଝାଳ ଗଦଗଦ ବହୁଛି, ବେଲପତ୍ରଟିଏ ଲାଖେ ପକଉଛି, ଶିବଲିଙ୍ଗ ଉପରେ ପଡୁଛି। ଶିବ ସନ୍ତୁଷ୍ଟ ହେଇଗଲେ। ଏପଟେ ନିଷାଦ ଯାଉ ଯାଉ ବାଘ ଅନେଇକି ବସିଛି, ତାକୁ ରକ୍ତାକ୍ତ କରିକି ଖାଇଦେଲା। ଖାଇଦେବା ପରେ ସେତେବେଳେ ତାର ଆତ୍ମା ପରମାତ୍ମାଙ୍କ ନିକଟରେ ଲୀନ ହେବାକୁ ଯାଉଛି। କ'ଣ କରିବି? ଏତିକି ବେଳେ ଶିବଗଣ, ଶିବଙ୍କର ଗଣ କାଳ ବିକାଳ ଆସିକି ପହଞ୍ଚିଲେ। ଏପଟେ ଯମଗଣ ଆସିକି ପହଞ୍ଚୁଛନ୍ତି, ଯମଦୂତ ମାନେ। ଯମଦୂତ କହିଲେ, ଆମେ ତାକୁ, ସେ ପାପି, ଆମେ ତାକୁ ନବୁ। ଶିବ କହିଲେ, କାଳ ବିକାଳ କହିଲେ, ଆମକୁ ଠାକୁର ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ଛାଡ଼ିବୁନି। ନା, ନାଇଁ ନାଇଁ, ସିଏ ବହୁତ ପାପ କରିଛି। ଯମଦୂତ ମାନେ କହିଲେ, ସେ ବହୁତ ପାପ କରିଛି। ନା, ସେ ପାପ କ'ଣ କରିଛି ନ କରିଛି, ସେ ଗୋଟିଏ ରାତ୍ରି ପାଇଁ ଉଜାଗର ରହି ଲୁହର ଏବଂ ଝାଳରେ ଗୋଟିଏ ଗୋଟିଏ ବେଲପତ୍ର ଦେଇ ମୋତେ ସେ ସନ୍ତୁଷ୍ଟ କରିଦେଇଛି। ଶିବ ଠାକୁର କହିଲେ, ମୋତେ ସେ ସନ୍ତୁଷ୍ଟ କରିଦେଇଛି, ତେଣୁ ମୁଁ ମୋ ଲୋକକୁ ତାକୁ ନେଇଯିବି, ମୁଁ ତମ ଲୋକରେ ଆଉ ରଖିବି ନାହିଁ। ଆପଣମାନେ ଏଇଥିରୁ ବିଚାର କରନ୍ତୁ ତ, ଶିବଙ୍କର ଜାଗର ରାତ୍ରିଟି ସେଇ ଶାର୍ଦୁଳ ନିଷାଦ ନାମରେ ହିଁ ପାଳନ କରାଯାଉଛି। ଶାର୍ଦୁଳ ନିଷାଦ ଯେମିତି ମୁକ୍ତି ପାଇଯାଇଥିଲା, ସେଇମିତି ଆମେ ସମସ୍ତେ ମହାପ୍ରଭୁଙ୍କର, ମହାଦେବଙ୍କର ଦାସାନୁଦାସ ହେଇଗଲେ, ଶିବ ହରିଙ୍କି ଡାକନ୍ତୁ କି ହରଙ୍କୁ ଡାକନ୍ତୁ, ଏ ଦି ଜଣ ଯାକ ହେଉଛନ୍ତି ଅଭିନ୍ନ। ତେଣୁ ଦି ଜଣ ଯାକଙ୍କର ଯଦି ଆମେ ଭକ୍ତ ହେଇଯିବା, କିଏ ଯଦି ବିଷ୍ଣୁ ଲୋକକୁ ଯିବାକୁ ଚାହୁଁଛି, ସେ ବିଷ୍ଣୁଙ୍କର ଭକ୍ତ ହେଇପାରିବ। କିଏ ଯଦି ଶିବ ଲୋକକୁ ଯିବା ପାଇଁ ଚାହୁଁଛି, ସେ ଶିବଙ୍କର ଭକ୍ତ ହେଇପାରିବ। ତେଣୁ ଯିଏ ଯେମିତି ପ୍ରଭୁ, ସେଇଥିପାଇଁ କହନ୍ତି, ଯିଏ ଯାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ମଳେ ବିଷ। କାଳ ବିକାଳ ଶିବଙ୍କ ନିକଟକୁ, ଶିବଲୋକକୁ ନିଷାଦ ଶବରକୁ ନେଇକି ଚାଲିଗଲେ। ଯମଦୂତ ମାନେ ନିରାଶ ହୋଇ ଫେରିଗଲେ। କାଳ ବିକାଳ ଶିବଲୋକକୁ, ଶାର୍ଦୁଳ ଶବରକୁ ନେଇକି ଚାଲିଗଲେ। ଆହୁରି ଗୋଟିଏ ପ୍ରବାଦ ଅଛି, ଆପଣମାନେ ଦେଖନ୍ତୁ। ଶିବଙ୍କର ଆଉ ଜଣେ ବିଷ୍ଣୁ ଶର୍ମା ନାମରେ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ଜଣକ ଶିବଙ୍କର ପୁଷ୍କରିଣୀରେ ସ୍ନାନ କରୁଥାନ୍ତି। ଶିବଙ୍କର ଗୋଟିଏ ଇଟା ସେଇଠି ଶିବ ମନ୍ଦିରରୁ ଭାଙ୍ଗିକି ପଡ଼ିଥାଏ। ସେଇ ଶିବଙ୍କ ଇଟାରେ, ଶିବଙ୍କ ମନ୍ଦିରର ଇଟାରେ ଯେତେବେଳେ ସେ ଗୋଡ଼ ଘଷିଦେଲା, ସେତିକି ବେଳେ ସେ ଗୋଟିଏ ରାକ୍ଷସ ପାଲଟିଗଲା ଏବଂ ଶିବଙ୍କର ଅଭିଶାପ ପଡ଼ିଲା, ରାକ୍ଷସ ପାଲଟିଗଲା। ତାଙ୍କର ଜଣେ ଶିଷ୍ୟ ଥିଲେ କୃଷ୍ଣ ଶର୍ମା। ସେଇ ଶିଷ୍ୟ ଜଣକ ତାଙ୍କୁ ହିଁ ମୁକ୍ତି କରିଥିଲେ। ସେଇ ଶିଷ୍ୟ ଜଣକ ତାଙ୍କୁ ମୁକ୍ତି କରିଥିଲେ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ନ୍ୟାୟ। ସେଇଥିପାଇଁ ଆମେ ଜାଗର ପବିତ୍ର ଉଜାଗର ରହି ଯିଏ ଜାଗର ରାତ୍ରିରେ ଶିବଙ୍କୁ ଦୀପଦାନ କରିବ, ସିଏ ସଂସାର ଭିତରୁ ଶିବଲୋକ ପ୍ରାପ୍ତି ହେଇଯିବ, ଶିବଲୋକ ପ୍ରାପ୍ତି ହେଇଯିବ, ଶିବଲୋକ ପ୍ରାପ୍ତି ହେଇଯିବ। ଓମ୍ ନମ ଶିବାୟ।